ଖାଲି ସିଆଡ଼େ ଦେଖେ, ମୁହଁ ବୁଲେଇ ବୁଲେଇ ଚାରିଆଡ଼େ ଦେଖେ, ମୁହଁ ବୁଲେଇକି ସିଆଡ଼େ ଦେଖି କହୁଥା ହେ ନନା ଆଡ଼େ, ଏତେ ବଡ଼ ଘର କାହା ଘର? ସ୍କ୍ରିପ୍ଟ ପଶୁଛି ମତେ କାଇଁ ଆଣୁନୁ ନନା? ସିଆଡ଼େ ଦେଖ, ଏତେ ବଡ଼ ଘର, ଏଇଟା କାହା ଘର? ଦେଖେ ଏଇଠି କହୁଛି ମତେ, ଦେଖେ ମାମା ମତେ ଇଏ କହିଲା, ଏଇଟା ତ ପାପାଙ୍କ ଘର, ସ୍କ୍ରିପ୍ଟ ପଶୁଛି ମୋ ପାପାଙ୍କ ଘର, ମୋର ତ କିଏ ପାପା ନାହାନ୍ତି, ଏମିତିକି ମୋ ନିଜର ବି କେହି ନାହାନ୍ତି, ମୁଁ ତ ଗୋଟେ ଅନାଥ। ନାଇଁ ମାମା, ତମେ ତମେ ଅନାଥ ନୁହଁ, ତମର ପାପା ଅଛନ୍ତି ଆଉ ତମର ପରିବାର ବି ଅଛି। ଟ୍ୟାନିଂଟା କର ଲେଫ୍ଟକୁ, ରିଟର୍ନ ଟଲି ଲେଫ୍ଟରୁ ଟ୍ୟାନିଂ କରିକି ଆଣେ। କିନ୍ତୁ ଗୋଟେ କଥା ମନେ ରଖିବ, ଲେଟର କିଏ ପଠେଇଛି, କୋଉଠୁ ପଠଉଛି, ଏ ଲେଟର କିଏ ପଠେଇଛି ଆଉ କୋଉଠୁ ପଠେଇଛି, ନା କି ଆଡ୍ରେସ ଯେମିତି ଆପରେ ନ ଲେଖା ହୁଏ, ସେ ନା କି ଆଡ୍ରେସ ୟା ଉପରେ ଯେମିତି ନ ଲେଖା ହୁଏ। ଠିକ ଅଛି ବୋମା, ଠିକ ଅଛି ବୋମା। ଆଉ ହଁ, ଆଉ ହଁ, ଏ କଥା ଯେମିତି ନ କେହି ନ ଜାଣିବେ, ବୁଝିପାରିଲ? ଏ କଥା ଯେମିତି କେହି ବି ନ ଜାଣନ୍ତି, ବୁଝିପାରିଲ? ଆଜ୍ଞା ବୋମା, କେହି ଜାଣିପାରିବେ। ଦେଖିବା।